କୁଆଡ଼େ ଗଲେ ବାସ୍ତବିତ ଗଦାଧର ନିଶଙ୍କ, ସେ ମୃତ ନା ଜୀବିତ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। 3 ତାରିଖରେ ଡେଲାଙ୍ଗରୁ ଖୋର୍ଦ୍ଧା ଆସିଥିଲେ, ସେହିଦିନ ଠାରୁ ତାଙ୍କର ପତ୍ତା ମିଳୁନି। ଖଣି ଅଞ୍ଚଳରେ ତାଙ୍କର ବାଇକ୍, ହେଲମେଟ, ଫାଇଲ ଓ ଚପଲ ମିଳିବା ପରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତଦନ୍ତରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଓ ଅଗ୍ନିଶମ ବାହିନୀର ସହାୟତା ନିଆଯାଇଛି। ଏସ୍ଟିପି ଦିଲୀପ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ନିଖୋଜ ଗଦାଧରଙ୍କ ଝିଅ ଦେଇଥିବା ଅଭିଯୋଗ ଆଧାରରେ ଗୁରୁଜଙ୍ଗ ମହିଳାଙ୍କ ଘରକୁ ଡଗ୍ ସ୍କ୍ୱାଡ୍ ଯାଇଥିଲା। ମହିଳା ଦେଇଥିବା ବୟାନରୁ ହନୁମାନର ପଇସା, ତନ୍ତ୍ରମନ୍ତ୍ରର ଗନ୍ଧ ପାଇଛି ପୋଲିସ। ତେଣୁ ଏ ଆଧାରରେ ତଦନ୍ତକୁ ଜୋରଦାର କରାଯାଇଛି। ଗୁରୁଜଙ୍ଗ ଅଞ୍ଚଳରେ ସିସିଟିଭି ଫୁଟେଜ୍ ନେଇ ତଦନ୍ତ ଚଳାଇଥିବା କହିଛି ପୋଲିସ।